ହନ୍ତସନ୍ତ କୋବି ଚାଷୀ, ବିକ୍ରି ପାଇଁ ବଜାର ଅଭାବ, ହାଟ ବଜାର ବ୍ୟବସ୍ଥା ନଥିବା ବେଳେ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଅନୁଗୁଳ ଜିଲ୍ଲା କୁକୁରପେଟା ଅଞ୍ଚଳର କୋବି ଚାଷୀ। ଏଠାକାର ଚାଷୀ ବର୍ଷର ପାଞ୍ଚ ଛଅ ମାସ କୋବି ଚାଷ କରନ୍ତି। ହଜାରେ ଗଛରେ ଆଠରୁ ଦଶ ହଜାର ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଶୀତଳ ଭଣ୍ଡାର ନଥିବାରୁ ବଜାର ଦରଦାମ ଉପରେ ନିୟନ୍ତ୍ରଣ ରହୁନଥିବା କହୁଛନ୍ତି ଚାଷୀ। ଯାହାପାଇଁ ଅଧିକ ପଇସା ଖର୍ଚ୍ଚ ହୋଇଥିଲେ ମଧ୍ୟ କମ୍ ଦାମରେ ବିକ୍ରି ପାଇଁ ବାଧ୍ୟ ହେଉଛନ୍ତି ଚାଷୀ। ବଜାର ଅଭାବରୁ ବଜାର ଦରରୁ ବେଶ କମ୍ ଦରରେ ବିକ୍ରି କରିବା ପାଇଁ ବାଧ୍ୟ ହେଉଛି ଚାଷୀ। ଶୀତଳ ଭଣ୍ଡାର ନଥିବାରୁ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ। କେବଳ ସେତିକିରେ ସରିନାହିଁ ଦୁଃଖ, ସାର ଓ କୀଟନାଶକ ସରକାରୀ ସ୍ତରରେ ପ୍ରଦାନ କରା ନଯିବାରୁ ବଜାରରୁ ଚଢ଼ା ଦରରେ କ୍ରୟ କରୁଥିବା ଚାଷୀ ମତ ରଖିଛନ୍ତି। ଆମ ଗାଁରେ ଚାଷ ଉପରେ ସବୁ ନିର୍ଭର କରି ଆମେ ଚଳୁଛୁ। ମେନ୍ ମୁଖ୍ୟ ହେଉଛି ଆମର କୋବି ଚାଷ, କୋବି ଚାଷ ଉପରେ ନିର୍ଭର କରୁଛୁ। ହେଲେ କୋବି ଚାଷ କଲେ କେତେବେଳେ ରେଟ୍ ବିଲକୁଲ ଆମର ରହୁନି, ଆଉ କୋବି ଯେକୌଣସି ବଜାରକୁ ନେଲେ ବିକି ପାରୁନୁ, ଘରକୁ ଆଣିକିରି ବି ଫେରି ଆଣୁଛୁ, ଘରକୁ ହେରା ବି ପଚାଶ ଗଦେଇ ଦେଉଛୁ। ଆଉ ଆପରେ ଔଷଧ ବି ଯେତିକି ଔଷଧର ଖର୍ଚ୍ଚ କରାଯାଉଛି, ଏଠି ବି କିଛି ଔଷଧକୁ ବି ଆମର ଖର୍ଚ୍ଚ ମିଳିବ ହେଉନି, ତେଣୁକରି ଆମେ ବିକିବା ଆଣିକି ଭାରି ଅସୁବିଧାରେ ପଡ଼ୁଛୁ। ଆମର ଚାଷ ଉପରେ ସବୁ ନିର୍ଭର କରୁଛି, ବନ୍ଧା ଉପରେ, ବନ୍ଧା ଚାଷ ଆମର ମେନ୍। ଏଠୁ ଦୁଇ ପଇସା ହେଲେ ଆମେ ଯାଇଥାଏ ଛୁଆ ପିଲା ପାଠ ପଢ଼ାଇବା କଥା, ଯାହା ପାଠ ବି ପଢ଼େଇ ପାରୁନୁ। ଆମେ କି କରେ ଆମ ଏରିଆରେ ଆମେ ଯେକୌଣସି କୋବି ରେଟ୍ ବର୍ତ୍ତମାନ ବି ଆଉ କିଛି ନାହିଁ, କେଉଁଠି ଯଦି ସରକାର ଶୀତଳ ଭଣ୍ଡାର ସୁବିଧା କରାଯାଆନ୍ତା ଆମେ ଟିକେ ହେଲେ ଚାଷୀ କୂଳ ଉପକୃତ ହୋଇପାରୁ। ଏଇନେ ଦୁଇ ଟଙ୍କା ଦେଢ଼ ଟଙ୍କା ଆଜ୍ଞା ବିକ୍ରି ହେଉଛି, ବିଲକୁଲ ତ ବେପାରୀ ନାହିଁ ଆମର ଟୋଟାଲ୍। ଆଉ ଏକରେ ବନ୍ଧାକୋବି ଲଗାଯାଉଛି, ଫୁଲକୋବି ବି ଲଗାଯାଉଛି, କୋବି ଉପରେ ବନ୍ଧା ଫୁଲ। ଆଉ ଆମେ କି ବିଶେଷ ଅନୁରୋଧ ସରକାରଙ୍କ ଉପରେ ନିର୍ଭର କରୁଛୁ ଯେ କିଛି ଶୀତଳ ଭଣ୍ଡାର ଟିକେ ସୁବିଧା କଲେ ଆମେ ଚାଷୀ କୂଳ ଟିକେ ଉପକୃତ ହୋଇପାରୁ। ଏ ଦିଗରେ ପ୍ରଶାସନ ଦୃଷ୍ଟି ଦେବା ସହ ଚାଷୀଙ୍କ ଆୟ ବୃଦ୍ଧି ପାଇଁ ଅଞ୍ଚଳରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ଚାଷୀ ଦାବି କରିଛନ୍ତି। ଅନୁଗୁଳ ଛେଣ୍ଡିପଦାରୁ ଭାଗିରଥି ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ ଆପ୍। ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।